সচিদানন্দ রূপায় কেশবায় গুরবে নমঃ, কেশবায় গুরবে নমঃ, কেশবায় গুরবে নমঃ। জয় জয় গুরু অখণ্ড মণ্ডলাকার, জয় শ্রী গুরু পিণ্ড ব্রহ্মাণ্ড সরকার, জয় জয় গুরু অখণ্ড মণ্ডলাকার, জয় শ্রী গুরু পিণ্ড ব্রহ্মাণ্ড সরকার, জয় জয় গুরু অখণ্ড মণ্ডলাকার, জয় শ্রী গুরু ব্রহ্মাণ্ড সরকার, জয় জয় গুরু অখণ্ড মণ্ডলাকার, জয় শ্রী গুরু পিণ্ড ব্রহ্মাণ্ড সরকার, গুণাতীত রূপাতীত ব্রহ্ম নিরাকার, গুণবন্ত রূপবন্ত সগুণ সাকার, গুণাতীত রূপাতীত ব্রহ্ম নিরাকার, গুণবন্ত রূপবন্ত সগুণ সাকার, সদগুরু অকার উকার মকার, জয় জয় গুরু স্বামী প্রেম অবতার, সদগুরু অকার উকার মকার, জয় জয় গুরু স্বামী প্রেম অবতার, জয় জয় গুরু অখণ্ড মণ্ডলাকার, জয় শ্রী গুরু পিণ্ড ব্রহ্মাণ্ড সরকার, জয় জয় গুরু অখণ্ড মণ্ডলাকার, জয় শ্রী গুরু পিণ্ড ব্রহ্মাণ্ড সরকার, ব্রহ্মা বিষ্ণু মহেশ্বর তিনি সমাহার, ভেদা ভেদ বিবর্জিত কৃপা পারবার, ব্রহ্মা বিষ্ণু মহেশ্বর তিনি সমাহার, ভেদা ভেদ বিবর্জিত
ହରଣ କର ମନରୁ କଳୁଷ ବିକାର ଜୟ ଜୟ ଗୁରୁ ସ୍ୱାମୀ ପ୍ରେମ ଅବତାର ହରଣ କର ମନରୁ କଳୁଷ ବିକାର ଜୟ ଜୟ ଗୁରୁ ସ୍ୱାମୀ ପ୍ରେମ ଅବତାର ଜୟ ଜୟ ଗୁରୁ ଅଖଣ୍ଡ ମଙ୍ଗଳ ଜୟ ଶ୍ରୀ ଗୁରୁ ବୃନ୍ଦ ଜୟ ଜୟ ଗୁରୁ ଅଖଣ୍ଡ ମଙ୍ଗଳ ଜୟ ଶ୍ରୀ ଗୁରୁ ବୃନ୍ଦ ବ୍ରହ୍ମାଣ୍ଡ ସରକାର ପରମ ପ୍ରେମମୟ ପରମ କାରୁଣିକ ପରାଣ ଦେବତା ଚରମ ପ୍ରଦାତା ଯାତନା ହରତା ଉଦ୍ଧାର କରତା ଶ୍ୟାମଳ ସୁନ୍ଦର ନିଗମ କନ୍ଦର ହୃଦୟ ସ୍ପନ୍ଦନ ସାନ୍ତ୍ୱନା ଚନ୍ଦନ ଅଭୟ ବରଦ ପରମ ସୁହୃଦ ସେଇ ପ୍ରପନ୍ନ ପାରିଜାତ ଭକ୍ତବାଞ୍ଛା କଳ୍ପତରୁ ଅନନ୍ତ ଶ୍ରୀ ସମ୍ପନ୍ନ ମଦୀୟ ଗୁରୁ ସାମନ୍ତ ଚରମନାଥ ଗୁରୁସ୍ୱାମୀ ଠାକୁର ଶ୍ରୀ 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 କେଶବନାରାୟଣଙ୍କର ଅଭୟ ନିର୍ଭୟ ପରମ ପାବନ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ ତତ୍ପରେ ଆଜି ଯାହାଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମର ଆୟୋଜନ ଦିବଂଗତ ଆତ୍ମା ଜୟନ୍ତୀ ଜେନା ଠାକୁରେ ଆମକୁ ଭାଇ ଭଉଣୀ ସମ୍ବୋଧନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କ'ଣ ପାଇଁ କିଏ ଜାଣି ମୋତେ ସିଏ ସବୁବେଳେ ବାପା ବିପିନ ବୋଲି ଡାକିଲେ ମୁଁ ତାଙ୍କୁ ମା ବୋଲି ଡାକିଦିଏ ତେବେ ସେଇ ଅମର ଆତ୍ମା ଜୟନ୍ତୀ ଜେନା ମହୋଦୟ ଆଜିର ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ଅଜି ଭାଇ ମହୋଦୟ ବିଶ୍ୱ ଭାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତବ୍ରହ୍ମ ସଂଘ କୀର୍ତ୍ତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା କେନ୍ଦୁଝର ଜିଲ୍ଲା ସଂଗଠନ ଦେଓଗାଁ ଶାଖା ସଂଗଠନରେ ଉପସ୍ଥିତ ସମସ୍ତ କାର୍ଯ୍ୟନିର୍ବାହୀ କର୍ମକର୍ତ୍ତା ବୃନ୍ଦ ଶାଖା ପରିଚାଳକ ମୋର ଗୁଣର ଗ୍ରାହକ ନରହରି ଭାଇ ମହୋଦୟ ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ଭାଇମାନେ ପୂଜା କାର୍ଯ୍ୟରେ ବିନିଯୁକ୍ତ ଆଶ୍ରମାଗତ ପୂଜକ ମଣ୍ଡଳୀ ଯେଉଁ ଭାଇଟି ଆପଣଙ୍କ ସାମ୍ନାରେ ବସିଛି ମୁଁ ହୃଦୟ ଖୋଲିକରି କହୁଛି ସେ ଏଡ଼େ ସରଳିଆ ଛୁଆଟି ଯେ ମୋତେ ତାକୁ ସବୁବେଳେ ଗେଲ କରିବାକୁ ଇଚ୍ଛା ହୁଏ ଆଉ ସମ୍ମୁଖରେ ଯେତେ ବସିଛନ୍ତି ଗୁରୁଭ୍ରାତା ଗୁରୁଭଗିନୀ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ ତିଳତଳ ତିଳ ତର୍ପଣ ସମ୍ପର୍କରେ ଏ ଅଧମ ଯାହା ଜାଣିଛି ଅନେକ ଥର ଏ ଅଞ୍ଚଳକୁ ଆସି ମୁଁ ଆପଣମାନଙ୍କ ନିକଟରେ ସବୁ ଉପସ୍ଥାପନ କରିଛି ତେବେ ଆଜି ଭଗବାନ କୃଷ୍ଣ ଗୀତାରେ ଅର୍ଜୁନଙ୍କୁ କହିଲେ ତୁମେ ଯୁଦ୍ଧ କରିବାକୁ ଯାଉଛ କିନ୍ତୁ ଆତ୍ମୀୟ ପରିବାର ବର୍ଗ ବୋଲି ମାନି କାହା ପାଇଁ ତୁମେ ଦୁଃଖ ପ୍ରକାଶ କରୁଛ ଶୋକ ପ୍ରକାଶ କରୁଛ ବାସ୍ତବରେ ଆତ୍ମାର ମୃତ୍ୟୁ ନାହିଁ ଆତ୍ମା କେବେ ମୃତ୍ୟୁବରଣ କରେ ନା ଜୀବ କେବଳ ପୋଷାକ ପରିବର୍ତ୍ତନ କରେ ବାଂଶାଚି ଯେ ନାନୀ ଯଥା ବିହାୟ ଭଗବାନ କୃଷ୍ଣ ଗୀତାରେ କହିଲେ ତେଣୁ ହେ ଅର୍ଜୁନ ତୁମେ କାହା ପାଇଁ ଶୋକ କର ନାହିଁ କିନ୍ତୁ ଗୀତାକୁ ପଢ଼ିକି ଚରମଶାସ୍ତ୍ରକୁ ପଢ଼ିକିରି ମୁଁ ଯାହାଙ୍କର କାର୍ଯ୍ୟକ୍ରମରେ ଆଜି ଯୋଗଦାନ କରିଛି ତାଙ୍କ ପାଇଁ ଆପେ ଆପେ ଅନାବେଳ ପ୍ରେମର ଅଶ୍ରୁ ମୋ ଆଖିରୁ ମଧ୍ୟ ଝରୁଛି ତେଣୁ ମୁଁ ଆଜି ତିଳତର୍ପଣ ସମ୍ପର୍କରେ ଯାହା କିଛି କହିବାକୁ ଇଚ୍ଛା କରିବି ବୋଲି ଭାବିଥିଲି
ଅନେକ ଥର ତ କହିଛି ସେ ସମ୍ପର୍କରେ। ଆଜି ଆପଣମାନଙ୍କୁ ଗୋଟେ ଚିରନ୍ତନ ସତ୍ୟର କଥା କହିବି ଯେ ଆମେ ଶାସ୍ତ୍ର ପୁରାଣ ପଢ଼ିକିରି ବାସ୍ତବ ଜ୍ଞାନ ଅର୍ଜନ କଲାପରେ ମଧ୍ୟ ପ୍ରିୟ ଲୋକଟି ପାଇଁ ଆମ ଆଖିରୁ ଲୁହ କାହିଁକି ଝରେ। ଯେଉଁମାନେ ସାଧାରଣ ମଣିଷ ଆଧ୍ୟାତ୍ମିକତା ଠାରୁ ଦୂରରେ ଅଛନ୍ତି ସେମାନେ ସିନା ଜ୍ଞାନର କଥା ଜାଣନ୍ତିନି ବୋଲି ପ୍ରିୟ ଲୋକଟା ଆମଠୁ ଦୂରେଇ ଗଲେ ସେ କାନ୍ଦନ୍ତି, ମ୍ରିୟମାଣ ହୋଇଯାଆନ୍ତି, ଆଉ ପ୍ରିୟ ଲୋକର ବିଚ୍ଛେଦରେ କହନ୍ତି ଆଉ ମୁଁ ବଞ୍ଚିପାରିବି ନାହିଁ, ସେମାନେ କହନ୍ତି। ହେଲେ ଆମେ ତ ଭଗବତ ପଥର ପଥିକ, ଆମେ ତ ଅନେକ ସତ୍ୟ ସମ୍ପର୍କରେ ଜାଣନ୍ତି। ତେବେ ପ୍ରିୟ ଲୋକ ପାଇଁ ଆଖିରୁ ଯେଉଁ ଆମେ ଲୁହ ଗଡ଼ଉଛେ ସେଇଟା କ'ଣ ଆମର ଭୁଲ? ଏମିତି ମନ ଭିତରେ ଅନେକ ପ୍ରଶ୍ନ ଉଠେ। ସେଟା ଏକ ସ୍ୱାଭାବିକ କ୍ରିୟା ନା ଆମେ ବାସ୍ତବରେ ଭୁଲ କରୁଛନ୍ତି ନା ଶାସ୍ତ୍ର ପୁରାଣକୁ ପଢ଼ିକିରି ମଧ୍ୟ ଆମେ ବୁଝିପାରୁନାହାନ୍ତି। ଏମିତି ଅନେକ କଥା ମନ ଭିତରକୁ ଆସେ। ତେବେ ଭାଇ ଭଉଣୀମାନେ ମନ ଧ୍ୟାନ ଦେଇ କଥାକୁ ଶୁଣିବେ। ଆତ୍ମାର ଯାତ୍ରାଟା ଆରମ୍ଭ ହୁଏ ପରମାତ୍ମାଙ୍କ ପାଖରୁ। ଆତ୍ମାର ଯାତ୍ରା କେଉଁଠୁ ଆରମ୍ଭ ହୁଏ? ମୋ ଯାତ୍ରା କେଉଁଠୁ ଆରମ୍ଭ ହେଲା? ଆଜି ଏ ଦେହଟା ଆଜି ଆସିଲା ଦୁଦୁରୁ କୋର୍ଟରୁ। ଗତକାଲି ରାତି 11 ସୁଦ୍ଧା 11:30 ସୁଦ୍ଧା ଆମେ ବାହାରି ପଡ଼ିଲୁ। ଆମ ଗାଁରେ ଗୋଟେ ପାରିବାରିକ ସତ୍ସଙ୍ଗର ବାର୍ଷିକ ଉତ୍ସବ ଥିଲା ମଧୁ ଭାଇଙ୍କର। ହଁ, ଶେଷନ ଭାଇ, ମିଲୁ ଭାଇ, କାଳନ୍ଦି ଭାଇ ଏମାନେ ବି ଯାଇଛନ୍ତି କେତେ ବର୍ଷ ସେ ବାର୍ଷିକ ଉତ୍ସବକୁ। ଗତକାଲି ମହାସମାରୋହରେ ବହୁତ ଲୋକ ସମାଗମ, ଅତି ସୁନ୍ଦର ସତ୍ସଙ୍ଗ ହେଲା। ଆମେ ସକାଳୁ ଆସି ଏଠି ପହଞ୍ଚି ପାରିବୁନି ବୋଲି ରାତି ରାତି ଆସିଲୁ। ତେବେ ଆମ ଯାତ୍ରା ଆରମ୍ଭ ହୋଇଥିଲା ଗୋଟେ ସ୍ଥୂଳ ଗାଁରୁ, ଦୁଦୁରୁକୋଟରୁ, କେନ୍ଦୁଝର ଦେଓଗା ନିକଟବର୍ତ୍ତୀ ରେକୁଟିଆ ଉତ୍ତମ ଭାଇଙ୍କର ଘର ପ୍ରାଙ୍ଗଣକୁ। ତେବେ କଥା ହେଲା କ'ଣ, ଆମ ଯାତ୍ରାଟା ସ୍ଥୂଳ ଦେହର ଏଇଠୁ ଆରମ୍ଭ ହେଲା, କିନ୍ତୁ ଆତ୍ମାର ଯାତ୍ରା କେଉଁଠୁ ଆରମ୍ଭ ହୋଇଥାଏ? ଆତ୍ମାର ଯାତ୍ରା ଆରମ୍ଭ ହୁଏ, ଏମିତି କହିଲେ ଶରୀରର ଯାତ୍ରା ମାତୃଗର୍ଭରୁ, ଯେତେବେଳେ ଧୂଳିର ଧରଣୀକୁ ଆମେ ସ୍ପର୍ଶ କଲେ ସେଇଠୁ ପଞ୍ଚଭୂତର ଶରୀରର ଯାତ୍ରା ଆରମ୍ଭ ହେଲା। ଯାତ୍ରା ଶେଷ ହେବ କେଉଁଠି? ନା ମଶାଣୀ ଜୁଇରେ, ଯେଉଁଟା ଜୟନ୍ତୀ ଜେନାଙ୍କର ଦେହର ଯାତ୍ରା ପରିସମାପ୍ତି ଘଟିଛି। କିନ୍ତୁ ଆତ୍ମାର ଯାତ୍ରା ଆରମ୍ଭ ହୁଏ ପରମାତ୍ମାଙ୍କ ଠାରୁ, ପୁଣି ଆତ୍ମାର ଯାତ୍ରା ଶେଷ ହୁଏ ପରମାତ୍ମାଙ୍କ ଠାରେ। ବୁଝିଲା କଥା? ତେବେ ଯେଉଁ ଯାତ୍ରା ଆତ୍ମା ଯାତ୍ରା କରିବ, ଆତ୍ମା ହେଉଛି ସୂକ୍ଷ୍ମ, ଆତ୍ମା ସ୍ଥୂଳ ନୁହେଁ। ତେବେ ଆତ୍ମାର ଯାତ୍ରା ପାଇଁ ଗୋଟେ ମାଧ୍ୟମଟେ ଦରକାର। ଆମ ସ୍ଥୂଳ ଦେହର ଯାତ୍ରା ପାଇଁ ବି ମାଧ୍ୟମ ହେଲା କାର୍ଟା, ହଁ କି ନାହିଁ? କାର୍ ନ ଗଡ଼ିଲେ ଏପର୍ଯ୍ୟନ୍ତ ଆମେ ଆସିପାରିନଥାନ୍ତୁ। ତେବେ କାର୍ଟା ହେଲା ସ୍ଥୂଳ ଦେହ ପାଇଁ ସ୍ଥୂଳ ଯାତ୍ରାର ସ୍ଥୂଳ ମାଧ୍ୟମ। କିନ୍ତୁ ଆତ୍ମା ଯେତେବେଳେ ଯାତ୍ରା ଆରମ୍ଭ କରିବ ତା'ର ମାଧ୍ୟମ କେଉଁଟା? ମାଧ୍ୟମ ହେଉଛି ଦେହଟା। ଦେହଟା ଯଦି ପଞ୍ଚଭୂତର ଖୋଳପା ଭିତରେ ଆତ୍ମା ପ୍ରବେଶ ନ କରିବ ତେବେ ସିଏ ତା'ର ଆଉ ଜୀବନଯାତ୍ରା ଆରମ୍ଭ କରିପାରିବ କି? ଆତ୍ମା ଆଉ ଦେହ ମିଶିଲେ ତାକୁ କୁହାଯାଏ ଜୀବନ, ହଁ କି ନାହିଁ? ଆତ୍ମା ଠାରୁ ଦେହ ଯଦି ଅଲଗା ରହିଗଲା ତେବେ ଶରୀରର ମୃତ୍ୟୁ ହୋଇଗଲା, ବା ଯଦି ଆତ୍ମା ଅଲଗା ଅଛି ଶରୀର ଧାରଣ କରିନାହିଁ ତେବେ ଆତ୍ମାର ସ୍ଥିତିକୁ ମଧ୍ୟ କେହି ଅନୁଭବରେ ଆଣିପାରିବେ ନାହିଁ। ଆତ୍ମା ଅଦୃଶ୍ୟ ସୂକ୍ଷ୍ମ। ତେବେ ଯାତ୍ରା ପାଇଁ ମାଧ୍ୟମ ଦରକାର, ମାଧ୍ୟମ ହେଲା ଶରୀର। ଶରୀରର ଯାତ୍ରାଟା ହେଉଛି ଅଳ୍ପ ସମୟ, ଆତ୍ମାର ଯାତ୍ରା ହେଉଛି ଦୀର୍ଘକାଳୀନ। ବୁଝିଲା? ଶରୀରର ଯାତ୍ରା ହେଉଛି ସ୍ୱଳ୍ପ ସମୟ, ସେଇଥିପାଇଁ ଜୀବନକୁ କୁହାଯାଇଛି ପାଣିପଟକା ନା? ଆଉ ଜୀବନଟାକୁ ପାଣିପଟକା କାହିଁ କୁହାଯାଏ? ଏଇନେ ଅଛି ଏଇନେ ନାହିଁ, ହଠାତ୍ କରି କ'ଣ ହେବ କେହି କହିପାରିବେ ନାହିଁ। ତେଣୁ ଦେହର ଯାତ୍ରା ହେଉଛି କ୍ଷଣିକ, ଯେତେ ବି ଜୀବନ କାଳଟାକୁ 2.5 ଦିନ ବୋଲି ସେଇଥିପାଇଁ କହିଛନ୍ତି, ହଁ କି ନାହିଁ? 2.5 ଦିନ କାହିଁ କହିଛନ୍ତି କହିପାରିବ? ଏ ଜୀବନ 2.5 ଦିନ ମାନେ ଆସିବାଟା 1 ଦିନ ବୋଲି କୁହାଯାଇଛି, ଯେଉଁ ପ୍ରସେସିଂ ହେଲା, ଆଉ ଆତ୍ମା ଯଦି ଫେରିବ ସେଇଟାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି 1 ଦିନ କୁହାଯାଇଛି। ଆଉ ଜୀବନ କାଳ ଭିତରେ ଯେତେ ବୟସ କାଟିଲ ସେଇଟାକୁ 0.5 ଦିନ କୁହାଯାଇଛି। କ'ଣ ପାଇଁ 0.5 ଦିନ କୁହାଯାଇଛି କହିଲେ? ଆସିବାଟା 1 ଦିନ, ଯିବାଟା 1 ଦିନ, କିନ୍ତୁ ମଝିରେ ଏତେ ବର୍ଷ କାଟିଲେ ସେଇଟାକୁ 0.5 ଦିନ କହିଛନ୍ତି ଦାର୍ଶନିକମାନେ। କ'ଣ ପାଇଁ? କ'ଣ ପାଇଁ 0.5 କୁହାଯାଇଛି? ନା, ଜୀବନର ଆଶା ହେଉଛି ଅସୀମ, ଆଶାକୁ ପୂର୍ଣ୍ଣ କରିବା ପାଇଁ ତୁମେ ଯେତେ ପ୍ରକାର ଉପଚାରିକ ବ୍ୟବସ୍ଥା କରିଛ, ଯେତେ ପ୍ରକାର କର୍ମ କରିଛ, ଯେତେ ଯୋଜନା ବାନ୍ଧିଛ, ଜୀବନର ସମସ୍ତ ଆଶା କେବେ ପୂର୍ଣ୍ଣ ହୁଏ ନାହିଁ, ଅଧାର।
ତେଣୁ ଜୀବନର ଯେଉଁ ସମୟର ଅବଧି ଏନ୍ତୁଡ଼ି ଶାଳରୁ ମରଣଜୁଇ ପର୍ଯ୍ୟନ୍ତ ମଣିଷ କେବେ ସମ୍ପୂର୍ଣ୍ଣ ହୋଇପାରେ ନା, ଅଧା ରହେ। ତେଣୁ ଏ ଜୀବନ କାଳକୁ କୁହାଯାଇଛି ଅଧା ଦିନ। ଆସିବା ଗୋଟେ ଦିନ, ଯିବା ଗୋଟେ ଦିନ, ମଝିରେ ଯେତେ ଦିନ କାଟିଲ ସେଇଟା ହେଲା ଅଧା ଦିନ। ତେଣୁ ଜୀବନକୁ କୁହାଗଲା ଅଢ଼େଇ ଦିନ। ଆଉ କେହି କେହି ଦାର୍ଶନିକ ଏ ବଞ୍ଚିବା ଦିନଟାକୁ ମାୟା କହିଛନ୍ତି ବୋଲି ଏଟାକୁ କାଟି ଦିଅନ୍ତି ଟୋଟାଲ, କହିଯାଇଛନ୍ତି ଜୀବନ ଦୁଇ ଦିନ, ଆସିବ ଦିନେ ଯିବ ଦିନେ, ମଝିଟାକୁ ସେ ଗଣନା କରିନାହାନ୍ତି। ଏଇଟା ମାୟା ଜଗତରେ ମୋହିତ ହିଁ ମଣିଷ କର୍ମ କରେ, ଏଇଟା ବାସ୍ତବତା ଏଥିରେ କିଛି ନାହିଁ ବୋଲି ସିଏ କହିଲେ ଏ ମଝି ପିରିୟଡ଼ଟା କିଛି ନୁହେଁ, ଆସିବା ଗୋଟେ ଦିନ, ଯିବା ଗୋଟେ ଦିନ, ତେଣୁ ଜୀବନ ହେଉଛି ଦୁଇ ଦିନ। ବିଭିନ୍ନ ମୁନିଙ୍କର ବିଭିନ୍ନ ମତ। ତେବେ ସଜନ ବୃନ୍ଦ, ଶରୀରର ଯାତ୍ରା ଶେଷ ହେଲେ ତାକୁ ମୃତ୍ୟୁ ବୋଲି ଆମେ କହୁଛନ୍ତି। ମନ ଦେଇକରି ଶୁଣିବେ, ଶରୀରର ଯାତ୍ରା ଶେଷ ହୋଇଗଲେ ଆମେ ତାକୁ କ'ଣ କହିଲେ, ମୃତ୍ୟୁ। ଶରୀରର ଯାତ୍ରା ଯେଉଁଦିନ ଆରମ୍ଭ ହୁଏ ସେଟାକୁ କୁହାଯାଏ ଜନ୍ମ। ବୁଝିପାରିଲ ନା, ଶରୀରର ଯାତ୍ରା ଆରମ୍ଭକୁ କୁହାଯାଏ ଜନ୍ମ, ଶରୀରର ଯାତ୍ରା ଶେଷକୁ କୁହାଯାଏ ମୃତ୍ୟୁ। କିନ୍ତୁ ସେଥିରେ ଆତ୍ମାର ମୃତ୍ୟୁ ଘଟେ ନାହିଁ, ଶରୀରର ଅବସାନ ହୁଏ, ଆତ୍ମାର ଅବସାନ ହୁଏ ନାହିଁ। ତେବେ ଆତ୍ମାକୁ କେହି କେହି ଜଳ ବୋଲି କହିଛନ୍ତି। ତେବେ ଘଟ ଭିତରେ ଥିଲା କ'ଣ, ଜଳ, ମାଠିଆ କଣା ହୋଇଗଲା, ଜଳ ସବୁ ବହିଗଲା। ତେଣୁ ଜୀବନ ଏ ଶରୀର ପୁରାତନ ହୋଇଗଲା, ଏ ଶରୀର ରୋଗାଗ୍ରସ୍ତ ହୋଇଗଲା, ଏ ଶରୀରରୁ ଆତ୍ମାଟା ବାହାରି ଗଲା। ଶରୀରର ଘଟ ପରିବର୍ତ୍ତନ କହିପାର, ପୋଷାକ ପରିବର୍ତ୍ତନ କହିପାର, ବା ଗାଡ଼ି ଚେଞ୍ଜ କହିପାର। ମୋ ମାମୁଁ ଆମ ଘରକୁ ଆସିଲେ, ଆସିଲେ ଯେ ଅନୁଗୁଳ ରେଲୱେ ଷ୍ଟେସନରେ ପହଞ୍ଚିଲେ, ପୁଣି ଅନୁଗୁଳ ରେଲୱେ ଷ୍ଟେସନରୁ ବସ୍ରେ ଆସିଲେ ଆମ ଗାଁ ବସ୍ଷ୍ଟାଣ୍ଡ, ପୁଣି ବସ୍ଷ୍ଟାଣ୍ଡରୁ ଅଟୋରେ ଗଲେ ଆମ ଘରକୁ, କେତେଟା ଗାଡ଼ି ଚେଞ୍ଜ ହେଲା, ତିନିଟା। ଆମ ଘରୁ କାର୍ରେ ଗଲେ ଏରୋଡ୍ରମ ଫିଲ୍ଡ ଭୁବନେଶ୍ୱର, ସେଠିକି ପହଞ୍ଚିଲେ କାର୍ରେ କେତେଟା ଗାଡ଼ି ହେଲା, ଚାରିଟା। ସେଠୁ ପୁଣି ପ୍ଲେନ୍ରେ ଉଡ଼ାଜାହାଜରେ ଗଲେ ଦିଲ୍ଲୀ, କେତେଟା ଗାଡ଼ି ହେଲା, ପାଞ୍ଚଟା। ମାନେ ଶରୀର ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁଠି ତାର କାମ ଅଛି, ପାଞ୍ଚଟା ଗାଡ଼ିରେ ସେଠି ପହଞ୍ଚିଲା କାମ କରିବା ପାଇଁ। ତେଣୁ ଆମେ ଜୀବନ କାଳ ଭିତରେ ଏମିତି ଅନେକ ଗାଡ଼ି ଚେଞ୍ଜ କରିଛେ, ଆତ୍ମା ଗୋଟିଏ। କେତେବେଳେ ଆତ୍ମା ପକ୍ଷୀର ଅଣ୍ଡାରୁ ବି ଜନ୍ମ ନେଇଛି, ଜୀବ ହିସାବରେ ଶରୀର ଧାରଣ କରିଛି, କେତେବେଳେ ପଶୁର ଗର୍ଭରୁ ଜନ୍ମ ହୋଇଛି, କେତେବେଳେ ଗେଣ୍ଡୁ ଫୁଲର ଫୁଲରୁ ଗଛ ହୋଇଛି, କେତେବେଳେ ଅମରପୋଇ ପତ୍ରରୁ ଗଛ ହୋଇଛି, କେତେବେଳେ କଦଳୀ ଗଛରୁ ଗଛ ହୋଇଛି, ଆଉ କେଉଁଟା ମଞ୍ଜିରୁ ଗଛ ହୋଇଛି, ହଁ କି ନାହିଁ। ଏମିତି ଏଗୁଡ଼ିକ ସବୁ ହେଉଛି ଗୋଟିଏ ଗୋଟିଏ ଆତ୍ମାର ଯାତ୍ରା ପାଇଁ ଗାଡ଼ି ବୋଲି କହିପାର। ଏ ଶରୀରକୁ ଆତ୍ମାର ଯାତ୍ରା ପାଇଁ ଏସବୁ ଗୋଟେ ଗୋଟେ ହେଉଛି ଗାଡ଼ି। ତେବେ ଆମେ ଜୀବନଯାତ୍ରାଟା ଏଇଭଳି ଭାବରେ କରିଛେ, କିନ୍ତୁ ଆତ୍ମା ମଣିଷ ହେଇକରି ଯେତେବେଳେ ଧ୍ୟାନ ପ୍ରାର୍ଥନା କରିବ, ଗୁରୁଙ୍କର ଆଶ୍ରିତ ହେବ, ଜୀବନର ବାସ୍ତବ ସତ୍ୟକୁ ବୁଝିବା ପାଇଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ଭଗବତ ସାନ୍ନିଧ୍ୟ ଲାଭ କରିବା ପାଇଁ ତା ଭିତରେ ଆଗ୍ରହ ସୃଷ୍ଟି ହେବ, ସାଧନାରେ ସିଦ୍ଧି ଅର୍ଜନ କରି ପୁଣି ଯାଇ ଯେଉଁ ପରମାତ୍ମାଙ୍କ ଠାରୁ ଆସିଥିଲା ସେହି ପରମାତ୍ମାଙ୍କ ସହିତ ମିଶିଯିବ, ବୁଝିହେଲା। ତେବେ ଆତ୍ମା ବ୍ରହ୍ମାଣ୍ଡ ପ୍ରଳୟରେ ପରମାତ୍ମାଙ୍କ ଦେହରେ ଲୀନ ହୁଏ, ତା ପୂର୍ବରୁ ଆତ୍ମାର ଯାତ୍ରା ଶେଷ ହୁଏ ନାହିଁ, ଯେତେବେଳେ ବ୍ରହ୍ମାଣ୍ଡ ପ୍ରଳୟ ହୁଏ। ଆଉ ଅଲଗା ସମୟରେ ଯେଉଁ କୁହାଯାଇଛି ମୁକ୍ତି, ମୁଖ୍ୟ, ନିର୍ବାଣ, ଏଗୁଡ଼ାକ ହେଉଛି ଆତ୍ମାର ଗୋଟେ ଉଚ୍ଚତର ସ୍ଥିତାବସ୍ଥା, ବୁଝିପାରିଲେ। ଆତ୍ମାର ଗୋଟେ ଉଚ୍ଚ ସୋପାନ, ମାନେ ସାଧନା କରି କେଉଁଠି ସିଏ ପହଞ୍ଚିଲା। ପୁଣି ମୁକ୍ତି, ମୁଖ୍ୟ, ନିର୍ବାଣ କହିବି ଯଦି ସେଗୁଡ଼ାକ ସମୟ ଯିବ, ମୁଁ ସେଆଡ଼କୁ ଯାଉନାହିଁ। ମୁକ୍ତି ବୋଲେ ଠାକୁର କାହାକୁ ମୁକ୍ତି କହିଛନ୍ତି କହିଲେ, ଦେଖି ଚରମ ଯଦି ପଢ଼ିଛନ୍ତି, ଠାକୁର ମୁକ୍ତି କାହାକୁ କହିଛନ୍ତି, ବଞ୍ଚି ଥାଉ ଥାଉ ବନ୍ଧନରୁ ମୁକ୍ତି ହେବା, ହିଂସା ଈର୍ଷା ପରଶ୍ରିକାତରତା ଅବିଦ୍ୟା ଅସ୍ମିତା ରାଗ ଦ୍ୱେଷ ଅଭିନିବେଶ, ଏଇ କ୍ଲେଶମାନଙ୍କରୁ ମୁକ୍ତ ହେବାକୁ ଠାକୁର କହିଲେ ବନ୍ଧନ ମୁକ୍ତ। ମୃତ୍ୟୁ, ମୃତ୍ୟୁକୁ ମୁକ୍ତି କୁହାଯାଇ ନାହିଁ, ମୃତ୍ୟୁ ପରେ ତ ଜୀବ ପୁଣି ଥରେ ଧରାପୃଷ୍ଠକୁ ଆସୁଛି, ଯଦି ପୁଣ୍ୟକର୍ମ ସରିଗଲ ମାନେ ଶେଷ ହୋଇଗଲା। ତୁମେ ନରହରିସାରେ ଚାକିରି କରିଛନ୍ତି, ବ୍ୟାଙ୍କରେ କିଛି ବାଲାନ୍ସ ଥିବ, ଦାନ ଧର୍ମ ବି ବହୁତ ଚାଲିଛି, କିନ୍ତୁ ବ୍ୟାଙ୍କରେ କିଛି ବାଲାନ୍ସ ଥିବ, ସେ ବ୍ୟାଙ୍କ ବାଲାନ୍ସ ଯେତେବେଳେ ସରିଯିବ, ସେମିତି ପୁଣ୍ୟ ବି ହେଉଛି ଗୋଟେ ବାଲାନ୍ସ।
ଯେତେ ମଣିଷ ଯେତେ ଧର୍ମ ପାଳନ କରିଛନ୍ତି, ପୁଣ୍ୟ ହେଉଛି ଗୋଟେ ବାଲାନ୍ସ। ହେ ପୁଣ୍ୟର ବାଲାନ୍ସ ଯେତେବେଳେ ସରିଯିବ, ବୈକୁଣ୍ଠରେ ଦେବତା ହେଇ ବସିଥିଲେ ବି ପୁଣି ଧରାପୃଷ୍ଠକୁ ଆସିବାକୁ ବାଧ୍ୟ। ଅଣାକାର ସହିତ ଲେଖିଲେନି ଅଚ୍ୟୁତାନନ୍ଦ, ଜାଗ ଯଜ୍ଞ କର୍ମ କରି ପ୍ରାଣୀ ମାନେ ସ୍ୱର୍ଗ ସମ୍ପତ୍ତି ଲଭନ୍ତି, ଫଳ ଭୋଗ ପରେ ଧରା ଧାନେ ଆସି ନାନା ଯୋନିରେ ଭ୍ରମନ୍ତି, ଫଳ ଭୋଗ ପରେ ମରା ଧାନେ ଆସି ନାନା ଯୋନିରେ ଭ୍ରମନ୍ତି। କହିଲେ ଯେତେବେଳେ ଫଳଭୋଗ ସରିଯିବ, ପୁଣି ଧରାପୃଷ୍ଠକୁ ଆସିଯିବ, ନାନା ଜନିରେ ଭ୍ରମଣ କରିବ। ବୁଝିହେଲା ନା କଥା? ତେବେ ଭାଇ ଭଉଣୀମାନେ, ତେବେ ମୁକ୍ତି ମୁଖ୍ୟ ନିର୍ବାଣ ସେଇଟା ଗୋଟେ ଆତ୍ମାର ସାଧନାର ଗୋଟେ ଗୋଟେ ସ୍ତର। ଯେମିତି ମେଟ୍ରିକ ପାସ୍ କଲ କି ପ୍ଲସ୍ ଟୁ ପାସ୍ କଲ, ପ୍ଲସ୍ ଥ୍ରୀ ପାସ୍ କଲ, ଏମ୍ ଟେକ୍ କଲ, ସେମିତି ସେଟା ବି ଗୋଟେ, ଏଇଟା ଭୌତିକ ଜଗତର ପାଠ, ସେଇଟା ଆଧ୍ୟାତ୍ମିକ ଜଗତର ଉନ୍ନତିମୂଳକ ଆତ୍ମାର ଗୋଟେ ସ୍ଥିତାବସ୍ଥା। ବୁଝିହେଲା? ତେଣୁ କିନ୍ତୁ ଆତ୍ମାର ଯାତ୍ରା ଶେଷ ହୁଏ ନାହିଁ ସେଥିରେ। ମୁକ୍ତି ପାଅ, ମୁଖ୍ୟ ପାଅ, ନିର୍ବାଣ ପାଅ, ସେଥିରେ ଆତ୍ମାର କ'ଣ ପାଇଁ ଜାଣିଛ? ମୋ କଥାରେ ବହୁତ ଆପଣମାନେ ଯୁକ୍ତି କରିପାରନ୍ତି, କ'ଣ ପାଇଁ? କହିଲେ ପରମାତ୍ମାରେ ଆତ୍ମା ପରା ଲୀନ ହୋଇଗଲେ ଆତ୍ମାର ଯାତ୍ରା ଶେଷ ହେଲା? ବିଲକୁଲ ନୁହେଁ। ବ୍ରହ୍ମାଣ୍ଡ ଯେତେବେଳେ ପ୍ରଳୟ ହୁଏ, ପରମାତ୍ମାଙ୍କ ଭିତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସମାବୃତ ହୋଇଯାଏ, ପୁଣି ଯେତେବେଳେ ନୂତନ ସୃଷ୍ଟି ତିଆରି ହୁଏ, ପୁଣି ସେଇ ଆତ୍ମା ଗୁଡ଼ାକ ସୁପ୍ତ ଅବସ୍ଥାରେ ଥାନ୍ତି, ପରମାତ୍ମାଙ୍କ ଠାରୁ ପୁଣି ନିଷ୍ପର୍ଣ୍ଣ ହେଇ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ରଚନା ହେଲେ ସେଇ ଆତ୍ମା ଦେହ ଧାରଣ କରି ପୁଣି ଗଛ ଲତା 56 କୋଟି ହେଇକରି ପୁଣି ତାଙ୍କର ଯାତ୍ରା ଆରମ୍ଭ ହୁଏ। ତେଣୁ ଆତ୍ମାର ଯାତ୍ରା କେବେ ସେରେ ନାହିଁ। ତେବେ ଏ କଥାଟି ଏପର୍ଯ୍ୟନ୍ତ ମୁଁ କାହିଁ କହିଲି ନା, ତାଙ୍କ ଝିଅ ମୈନା ଆଉ ତାଙ୍କ ଜ୍ୱାଇଁ ସଞ୍ଜୟ ଭାଇ, ତାଙ୍କ ପୁଅ ଆମ ସୁଶାନ୍ତ ଭାଇ, ବୋହୁ ସନ୍ଧ୍ୟା, ନାତିନାତୁଣୀ ରିକୁ ହଉ, ସୋନୁ ହଉ, କି ଶ୍ରୁତି ହଉ, କି ଶ୍ରଦ୍ଧା ହଉ, କି ସୁଧା ହଉ, ତାଙ୍କ ନାତିନାତୁଣୀ ସମସ୍ତେ, ତେବେ ନାତିନାତୁଣୀ ଗୁଡ଼ିକ ଆଈଙ୍କ ପ୍ରେମ ପ୍ରୀତିକୁ ନିହାତି ଝୁରିକିରି କାନ୍ଦିବେ। ବାପା ମା' ଆଜି ଜନ୍ମ ଦେଇଛନ୍ତି, ମା' ଆଜି ଅନ୍ତ ଫାଟି ଜନ୍ମ ଦେଇଛି, ଛାତିର ରକ୍ତକୁ କ୍ଷୀରରେ ରୂପାନ୍ତରିତ କରି ପେଇକିରି ଛୋଟରୁ ବଡ଼ କରିଥିଲା, ତେବେ ତା ପାଇଁ ଆମର ଝୁରିବାଟା ନିହାତି ରହିବ। ବୁଝିପାରିଲା ନା କଥା? ମୁଁ ଏପର୍ଯ୍ୟନ୍ତ କାହିଁକି କଥାଟା କହିଲି ନା, ଭଗବାନ କୃଷ୍ଣ ଗୀତାରେ ବି ଅର୍ଜୁନଙ୍କୁ, ସଖା ଅର୍ଜୁନଙ୍କୁ ଏଇ କଥା କହିଥିଲେ ଯେ ଆତ୍ମାର ଯାତ୍ରା ଶେଷ ହୁଏ ନାହିଁ, ଦେହର ଯାତ୍ରାଟା ଶେଷ ହୁଏ। ତେଣୁ ଆତ୍ମା ତ ସ୍ଥିତାବସ୍ଥାରେ ଅଛି, ତେବେ ତା ପାଇଁ ତୁମେ କାହିଁକି ଦୁଃଖ ପ୍ରକାଶ ବା କରିବ? ଜନ୍ମ ଯିଏ ହେଇଛି, ସେ ଦିନେ ନା ଦିନେ ତାର ମୃତ୍ୟୁ ହେବ, ଏଇଟା ଚିରନ୍ତନ କଥା। ଦେହ ଅଛି ମାନେ ରୋଗ ଅଛି, ହଁ କି ନାହିଁ? ଦେହ ଅଛି ମାନେ ରୋଗ ଅଛି, ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ତେବେ ଚିରନ୍ତନ ସତ୍ୟକୁ ଜାଣିଲା ପରେ କେହି କାହା ପାଇଁ ଦୁଃଖ କରିବା ଉଚିତ ନୁହେଁ, ଭାଙ୍ଗି ପଡ଼ିବା ଉଚିତ ନୁହେଁ, ଶୋକ କରିବା ଉଚିତ ନୁହେଁ। ବୁଝିପାରିଲ ନା? ଏଇଟାକୁ ବହୁତ ମହାପୁରୁଷମାନେ କହିଛନ୍ତି। ତେବେ ଆପଣ ମୋତେ ପ୍ରଶ୍ନ ପଚାରିବେ, ତେବେ ଜୟନ୍ତୀ ଅପାକୁ ଝୁରିକିରି ଆପଣ କାହିଁକି ଲୁହ ଝରେଇଲେ? ମୁଁ ଭୁଲ କଲି ନା ଠିକ୍ କଲି? ମୋର ତ ଆପେ ଆପେ ସ୍ୱାଭାବିକ କ୍ରିୟାଟା ମୋ ଶରୀର ଭିତରେ ସୃଷ୍ଟି ହେଲା, ମୁଁ ତ ନିଜକୁ ନିଜେ ନିୟନ୍ତ୍ରଣରେ ରଖିପାରିଲି ନାହିଁ, ତେବେ କାହିଁକି ଏମିତି ହେଲା? ତେବେ ସଜନବୃନ୍ଦ, ଯେଉଁ ଗୀତାରେ ଆତ୍ମାର ଚିରନ୍ତନ ବାସ୍ତବ ସତ୍ୟା କହିଥିଲେ ଭଗବାନ କୃଷ୍ଣ, ଶୁଣିଥିଲେ ଅର୍ଜୁନ, ସେଇ ଅର୍ଜୁନ ଗୀତା ଜ୍ଞାନର ଅଧିକାରୀ ହେଇକରି ମଧ୍ୟ ଯେତେବେଳେ କୃଷ୍ଣ ଦେହ ତ୍ୟାଗ କରିଛନ୍ତି, ହସ୍ତିନାକଟକ ରେ ପହଞ୍ଚି ସାରିଲା ପରେ ଯୁଧିଷ୍ଠିର ପଚାରିଲେ, ଆଉ ବାସୁଦେବ କୃଷ୍ଣଙ୍କ ଖବର କ'ଣ? ଅର୍ଜୁନଙ୍କ ତୁଣ୍ଡରୁ କଥା ବାହାରିଲା ନାହିଁ। ତେବେ ଆମେ ଗୀତାକୁ ପଢ଼ିକିରି ଆତ୍ମଜ୍ଞାନୀ ହେବା, କିଏ ଜଣେ ମରିଗଲେ ତା ପାଇଁ ଦୁଃଖ କରିବା ନାହିଁ ବୋଲି କହୁଛନ୍ତି ଶାସ୍ତ୍ରଜ୍ଞମାନେ, ଦାର୍ଶନିକମାନେ। ତେବେ ଅର୍ଜୁନ ନିଜେ ତ ଗୀତାର ଅଧିକାରୀ, ସେ ତ ପ୍ରଥମ କରି ଗୀତା ଶୁଣିଥିଲେ। ତେବେ କୃଷ୍ଣଙ୍କର ଯେତେବେଳେ ଦେହାନ୍ତ ହେଇଛି, ସିଏ କ'ଣ ପାଇଁ ଅଧୈର୍ଯ୍ୟ ହେଇ ବାଷ୍ପାରୁଦ୍ଧ ହେଇଗଲା କଣ୍ଠ, ତୁଣ୍ଡରୁ କଥା ବାହାରିଲା ନାହିଁ? କହିପାରିବେ? ଏହା ମଧ୍ୟ ଏକ ସ୍ୱାଭାବିକ କ୍ରିୟା, ଏ ଚିରନ୍ତନ ସତ୍ୟକୁ ମଧ୍ୟ କେହି ଅସ୍ୱୀକାର କରିପାରିବେ ନାହିଁ। ରାଣୀ ଅନ୍ତପୁରରୁ ଦୌଡ଼ି ଆସିଲେ ମାତା ରାଣୀ କୁନ୍ତି, ପଚାରିଲେ ଅର୍ଜୁନ କ'ଣ ହେଇଛି, ବାସୁଦେବଙ୍କ ଖବର ମୋତେ ଟିକେ କହ। ଅର୍ଜୁନ କହିଲେ, ଆଉ ବାସୁଦେବ ଏ ସଂସାରରେ ନାହାନ୍ତି ମା। କୁନ୍ତି ସହିପାରିଲେନି ଶୁଣିକିରି, ସାଙ୍ଗେ ସାଙ୍ଗେ ତାଙ୍କର
ହୃତ୍ସ୍ପନ୍ଦନ ବନ୍ଦ ହେଇଗଲା, ସେଇଠି ସେ ମୃତ୍ୟୁବରଣ କଲେ। ପଢ଼ିଛନ୍ତି ନା, ଭଗବାନ କୃଷ୍ଣଙ୍କର ଦେହାନ୍ତ ଖବର ଶୁଣିଲା ମାତ୍ରେ ଆଉ ତାକୁ ବେଶୀ ସମୟ ସମ୍ଭାଳି ପାରିଲେନି କୁନ୍ତି। କୃଷ୍ଣଙ୍କୁ ଏତେ ଭଲ ପାଉଥିଲେ, ଶୁଣିବା ମାତ୍ରେ ଖବର ତାଙ୍କର ହୃତ୍ସ୍ପନ୍ଦନ ବନ୍ଦ ହେଇଗଲା, ହାର୍ଟ ଚୁକ୍ କରିଗଲା। କୁନ୍ତି ପ୍ରାଣତ୍ୟାଗ କଲେ ସାଙ୍ଗେ ସାଙ୍ଗେ। ତେବେ ସଜନ ବୃନ୍ଦ, ତେବେ କଥା ହେଉଛି ଶାସ୍ତ୍ର ପୁରାଣରୁ ଆମେ ଏମିତି ଅନେକ କଥା ଶୁଣିଛେ। ଶାସ୍ତ୍ର ସିଦ୍ଧାନ୍ତ ହେଲା ମୃତ୍ୟୁରେ କେବେ ଦୁଃଖ କରିବା ଉଚିତ ନୁହେଁ। ତେବେ ଅର୍ଜୁନ କାନ୍ଦିଲେ କାହିଁକି, କୁନ୍ତି ପ୍ରାଣତ୍ୟାଗ କଲେ କାହିଁକି? ଆମେ ସୋସିଆଲ ମିଡ଼ିଆରେ ଆମେ ଦେଖିଛୁ ବହୁତ ବଡ଼ ବଡ଼ ଗୁରୁମାନେ, ତାଙ୍କର ଲକ୍ଷ ଲକ୍ଷ ଶିଷ୍ୟ, ତାଙ୍କ ଗୁରୁଙ୍କର ଯେତେବେଳେ ଦେହାନ୍ତ ହୋଇଗଲା, ଆମେ ଚ୍ୟାନେଲ ମାନଙ୍କରେ ଦେଖିଛୁ, ସୋସିଆଲ ମିଡ଼ିଆରେ ଦେଖିଛୁ, ଯେଉଁମାନେ ବଡ଼ ବଡ଼ ଜ୍ଞାନୀ ଶିଷ୍ୟ ତାଙ୍କର, ସେ ଅଧର୍ଯ୍ୟ ହୋଇ ମୁଣ୍ଡ କୁଡ଼ି ଗୁରୁଙ୍କ ପାଇଁ କାନ୍ଦିଛନ୍ତି, ଭାଙ୍ଗି ପଡ଼ିଛନ୍ତି, ଦୁଃଖରେ ବ୍ରିୟମାଣ ହୋଇଛନ୍ତି। ତେବେ ସେମାନେ କ'ଣ ଜ୍ଞାନୀ ନୁହେଁ? ତେବେ କଥାଟା କ'ଣ ହେଲା, ଆମେ କାହିଁକି ଦୁଃଖ କରନ୍ତି? ତେବେ କୁହନ୍ତୁ, ଏଇଟା ଅସ୍ୱାଭାବିକ ନା ସ୍ୱାଭାବିକ? ସ୍ୱାଭାବିକ କ୍ରିୟା। କ'ଣ ପାଇଁ? ଶାସ୍ତ୍ର ପୁରାଣ ପଢ଼ି ମସ୍ତିଷ୍କରେ ଜ୍ଞାନକୁ ସାଇତି ରଖିବା ଏକ ପ୍ରକାରର କଥା, ଜୀବନଯାତ୍ରାର ପରିସ୍ଥିତିମୂଳକ ଅବସ୍ଥା ଚକ୍ରକୁ ସାମ୍ନା କରିବା ଆଉ ଏକ ପ୍ରକାରର କଥା। ବୁଝିପାରିଲେ ନା କଥା? ତେଣୁ ସଜନ ବୃନ୍ଦ, କ'ଣ ପାଇଁ ତେବେ ଆମେ ଦୁଃଖ କରନ୍ତି ପ୍ରିୟ ଲୋକର ବିଚ୍ଛେଦରେ, ବିରହରେ? ନା, ଏ ଜଗତ ହେଉଛି ମାୟା ସଂସାର, ଏ ଜଗତଟା ହେଉଛି ମାୟାର ସଂସାର। ମାୟା ଲାଗିଛି ବୋଲି ମା ତା ଛୁଆ କାନ୍ଦିଲେ ମୋ ପୁଅକୁ ଭୋକ ହେଲା ବୋଲି ରୋଷେଇ କରିବା ଜାଗାରୁ ଶୋଇଥିବା ଗୁରୁଣ୍ଡି ନଥିବା ଶୋଇଥିବା ଶିଶୁ ପାଖକୁ ଧାଇଁଯାଏ, ଛାତିରେ ମୁହଁ ଲଗେଇ ଦିଏ, ମୋ ଛୁଅ କ୍ଷୀର ପିଇଲା ମାନେ ମା ପରମାନନ୍ଦ ଉପଲବ୍ଧି କରେ। ତେବେ ଏଇଟା କ'ଣ? ଏଇଟା ହେଉଛି ମାୟା। ଏ ମାୟାକୁ ଭଗବାନ ସୃଷ୍ଟି କରିଛନ୍ତି କାହିଁକି? ନା, ସମଗ୍ର ପୃଥିବୀରେ ସମସ୍ତେ ସମସ୍ତଙ୍କୁ ନହେଲେ ଭଲ ପାଇପାରିବେ ନାହିଁ। ଶାସ୍ତ୍ରବାଣୀ ସିଦ୍ଧାନ୍ତ ହେଇଛି ଅୟଂ ନିଜ ପରୋବେତି ଗଣାନାଂ ଲଘୁ ଚେତସା ଉଦାର ଚରିତାନାଂତୁ ବସୁଧୈବ କୁଟୁମ୍ବକମ୍। ଏପଟେ ଶାସ୍ତ୍ର ସିଦ୍ଧାନ୍ତ କୁହାଗଲା କେହି କାହାର ନୁହନ୍ତି, ସମସ୍ତେ ସମସ୍ତଙ୍କୁ ଛାଡ଼ିକରି ଦିନେ ପଳେଇବେ, ତେଣୁ କାହା ପାଇଁ ଦୁଃଖ କରିବା ଉଚିତ ନୁହେଁ। ପୁଣି ଏପଟେ କୁହାଯାଇଛି ଏ ସମଗ୍ର ବସୁଧା ହେଉଛି ଗୋଟିଏ କୁଟୁମ୍ବ, ସମସ୍ତଙ୍କ ପ୍ରତି ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ଅଛି। ତେବେ ଯଦି ମୋର କେହି ମୋର ନିଜର ନୁହନ୍ତି ବୋଲି ଅନ୍ତର ଭିତରେ ଭାବନାକୁ ସାଇତି ରଖିବି, ତେବେ କାହା ପାଇଁ କର୍ତ୍ତବ୍ୟ କରିବାକୁ ଇଚ୍ଛା ହେବ? ଯଦି କେହି ଏଠି କାହାର ନୁହନ୍ତି ବୋଲି ଏହି ସିଦ୍ଧାନ୍ତକୁ ଗ୍ରହଣ କରିବି, ତେବେ କାହା ପାଇଁ ଆନ୍ତରିକ କର୍ତ୍ତବ୍ୟ କରିବା ପାଇଁ ଇଚ୍ଛା ହେବ? ତେବେ ମଣିଷ କର୍ତ୍ତବ୍ୟ ପରାୟଣ ହୋଇପାରିବ? ସୃଷ୍ଟି ଭଗବାନଙ୍କର, ସମସ୍ତେ ଈଶ୍ୱରଙ୍କର ସନ୍ତାନ, ସମସ୍ତେ ସମସ୍ତଙ୍କ ସୁଖରେ ସୁଖୀ ହେବ, ଦୁଃଖରେ ଦୁଃଖୀ ହେବ। କିଏ ଅଭାବରେ ପଡ଼ିଛି, ତୁମର ସାମର୍ଥ୍ୟ ଯଦି ଅଛି ତା ଅଭାବକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରିବ, ଏଇଟା ହେଲା ଧର୍ମର ଚେତନା, ଏଇଟା ହେଲା ଈଶ୍ୱରୀୟ ବାର୍ତ୍ତା, ହଁ କି ନାହିଁ? ତେବେ ଯଦି ସମସ୍ତଙ୍କୁ ନିଜର କରି ନପାରିବି, ତେବେ ଅନ୍ୟ ପାଇଁ କର୍ତ୍ତବ୍ୟ କରିପାରିବି ଭାଇ? ତେବେ ଶାସ୍ତ୍ରକୁ ବୁଝିବା କେଡ଼େ କାଠିକର ପାଠ, କଠିନ ବ୍ୟାପାର। ବୁଝିପାରୁଛନ୍ତି ଆପଣମାନେ, ଶାସ୍ତ୍ରକୁ ସିଦ୍ଧାନ୍ତ କରିବାଟା ଏତେ ସହଜ କଥା ନୁହେଁ। ସମସ୍ତଙ୍କୁ ନିଜର କରିବା ପାଇଁ କୁହାଯାଇଛି, ଏପରି କୁହାଯାଇଛି କେହି କାହାର ନୁହନ୍ତି। ତେବେ କାହିଁକି ପ୍ରିୟ ଲୋକଟା ପାଇଁ ଆମେ ଆଖିରୁ ଲୁହ ଗଡ଼ାନ୍ତି? ନା, ମଣିଷ ଧରାପୃଷ୍ଠକୁ ଆସିଲେ ସେ ସନ୍ନ୍ୟାସୀ ହେଉ କି ସଂସାରୀ ହେଉ, ଜନ୍ମ ହେବା ମାତ୍ରେ ସେ ନିଜକୁ ନିଜେ ଛୋଟରୁ ବଡ଼ କରିପାରିବ ନାହିଁ, ଜନ୍ମ ହେଲା ମାତ୍ରେ ନିଜକୁ ନିଜେ ସିଏ ଆତ୍ମନିର୍ଭରଶୀଳ ହୋଇପାରିବ ନାହିଁ, ସେ ଡିପେଣ୍ଡେବଲ, ସେ ଅନ୍ୟ ଉପରେ ନିର୍ଭର କରିବାକୁ ବାଧ୍ୟ। ଯିଏ ସନ୍ନ୍ୟାସୀ ବି ହେଇଛି, ତାକୁ କେଉଁ ମାଆ ଗୋଟେ ତାକୁ ଛୋଟରୁ ବଡ଼ କରିଛି, ନହେଲେ ସିଏ ଛୋଟରୁ ବଡ଼ ହୋଇପାରିନଥାନ୍ତା। ତେବେ ଆମେ ଧରାପୃଷ୍ଠକୁ ଆସିଛନ୍ତି, ଆମ ଇନ୍ଦ୍ରିୟମାନେ ବିଷୟ ଗ୍ରହଣ କରିବାକୁ ବାଧ୍ୟ। ଆଖିର ବିଷୟ ହେଲା ରୂପ, ନାକର ବିଷୟ ହେଲା ଗନ୍ଧ, କାନର ବିଷୟ ହେଲା ଶବ୍ଦ, ଜିଭର ବିଷୟ ହେଲା ସ୍ୱାଦ। ସେମିତି ଦୁନିଆ ଗୋଟାକ ଯା, ଆମେ ପୁଣି ଆଉ ଯଦି ଆହୁରି ଅଧିକ ଆଲୋଚନା କରିବା, ଆମର ବିଷୟବସ୍ତୁ ହେଲା ଶରୀରକୁ ଘୋଡ଼େଇବା ପାଇଁ ବସ୍ତ୍ର, ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକ ଅଛି, ପେଟକୁ ଭାତ ଦରକାର, ବିଷୟବସ୍ତୁ। ତେଣୁ ଆମେ କ'ଣ ପାଇଁ ଅନ୍ୟ ପ୍ରତି ସ୍ନେହଶୀଳ ହୋଇପଡ଼ନ୍ତି, ଅନ୍ୟ ପ୍ରତି ଦୁର୍ବଳତା ପ୍ରକାଶ ପାଏ, ଅନ୍ୟ ପ୍ରତି ଆମର ଗୋଟେ ଭାବ ଗଭୀରତା ବଢ଼ିଯାଏ, କାହିଁକି ନା, ଯାହାଠାରୁ ଆମେ କିଛି ଜୀବନ କାଳରେ ପାଇଥାନ୍ତି
ତା ପ୍ରତି ଆମ ଅନ୍ତର ଭିତରେ ଗୋଟେ ମମତା ଜାଗରଣ ହୁଏ। ନରହରି ଭାଇ, ଯାହାଠାରୁ ଜୀବନରେ ଆମେ କିଛି ପାଇଥାନ୍ତି, ନ ପାଇଲେ ତ ବଞ୍ଚିପାରିବା ନାହିଁ। ଶରୀର ବଞ୍ଚିବ କିଛି ବିଷୟବସ୍ତୁକୁ ଗ୍ରହଣ କଲେ, ଆଉ ଯାହାଦ୍ୱାରା ଆମକୁ ବିଷୟବସ୍ତୁ ମିଳିଛି ତା ପ୍ରତି ଆମ ଅନ୍ତରରେ କିଛି ମମତା ଜାଗି ଉଠେ, ହଁ କି ନାହିଁ? ଏଇଟା ସ୍ୱାଭାବିକ କ୍ରିୟା।